ପ୍ରେଜ୍ ଲର୍ଡ। ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମମାନେ ଆଉ ଗୋଟେ ବିଷୟକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଲା, ଧାର୍ମିକ କିଏ? ଆମମାନେ ଅନେକ ଥର ଯେତେବେଳେ ପ୍ରଭୁଙ୍କର କିଛି ବିଷୟ ଜାଣିଯାଉ ଆଉ ଆମେ ନିଜକୁ ଆଲୋଚନା କରିଥାଉ, ମୁଁ ଧାର୍ମିକ, ସେ ଧାର୍ମିକ। ଆଉ କିଛି ଲୋକ କୁହନ୍ତି, ପ୍ରଭୁ ହିଁ ଧାର୍ମିକ। ଯେଉଁ ବ୍ୟକ୍ତିଟି ଆଉ ଚିନ୍ତା କରୁଛି ଯେ ପ୍ରଭୁ ହିଁ ଧାର୍ମିକ, ନିହାତି ଆମମାନେ ଯେତେ ସୁସମାଚାର ପ୍ରଚାର କରୁ, ଆମେ ଯେତେ ପ୍ରଭୁକୁ ପାଇଁ ଆଗକୁ ଯାଉ, ଆମ ମିନିଷ୍ଟ୍ରି ବଢ଼ୁ, ଆମର ବିଶ୍ୱାସୀମାନେ ବଢ଼ୁ କିମ୍ବା ମୁଁ ପ୍ରଭୁଙ୍କ ପାଇଁ ଅଧିକରୁ ବଢ଼େ, କିନ୍ତୁ ସେଇଟା ପ୍ରଭୁଙ୍କର ଗୋଟେ ବ୍ଲେସିଂ, ପ୍ରଭୁଙ୍କର ଗୋଟେ ଅନୁଗ୍ରହ ଯେ ଆପଣ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆଗକୁ ଯାଉଛନ୍ତି। ଆପଣଙ୍କର ଫେଲୋସିପ୍ ବଢ଼ୁଛି, ଆପଣଙ୍କର ମିନିଷ୍ଟ୍ରି ବଢ଼ୁଛି। ଆଉ ତେଣୁ ତାହା ନେଇକି ଆପଣ ଯେ ଧାର୍ମିକ ହୋଇଯିବେ, ତାହା ଠିକ୍ ନୁହେଁ। କିନ୍ତୁ ଆପଣ ଧାର୍ମିକତାର ଅନୁସରଣ କରୁଛନ୍ତି, କିନ୍ତୁ ଆପଣ ଧାର୍ମିକ ହେଇପାରିବେ ନାହିଁ। ଧାର୍ମିକ ଜଣେ, ଯେ ଆପଣ ରକ୍ତ ପାଇଁ, ଆପଣଙ୍କର ପାପ ରକ୍ତ ପାଇଁ ଆଉ ମୋ ପାପ ପାଇଁ ସେ କ୍ରୁଶରେ ନିଜର ଜୀବନ ଦେଇଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କିନ୍ତୁ ତାଙ୍କ ଧାର୍ମିକକୁ ଆମେ ଅନୁସରଣ କରୁଅଛୁ। ଯେପରି ପ୍ରଭୁଙ୍କ ଦାସ ସାଧୁ ପାଉଲ ରୋମୀୟ ପୁସ୍ତକ 3 ଅଧ୍ୟାୟ ତାର 10 ପଦରେ କୁହନ୍ତି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ଧାର୍ମିକ କେହି ନାହିଁ, ଜଣେ ଧାର୍ମିକ, ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ, ଯିଏ ଆପଣଙ୍କର ପାପ ପାଇଁ, ମୋ ପାପ ପାଇଁ କ୍ରୁଶରେ ଝୁଲିଛନ୍ତି। ହୁଏତ ଆମେମାନେ ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ପ୍ରଭୁଙ୍କର ଅନୁଗ୍ରହ ପାଇଁ ଗୋଟିଏ ପ୍ରଭୁଙ୍କର ସେବକ, ଗୋଟେ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ଗୋଟିଏ ସନ୍ତାନ ରୂପେ ଆମମାନେ ଅନୁଗ୍ରହ ପାଇଅଛୁ। ତେଣୁ ତାହା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି ବୋଲି ଆମମାନେ ଅନୁଗ୍ରହ ପାଇଛୁ। ତେଣୁ ତାହା ଆମେ ଯେ ଧାର୍ମିକ ହୋଇଯିବା, କେତେଜଣ ଭାବୁଛନ୍ତି, ତାହା ଠିକ୍ ନୁହେଁ। ଆପଣ କେତେ ବି ପ୍ରଚାର କାମ କରନ୍ତୁ, କେତେ ବି ଆଗକୁ ଯାଆନ୍ତୁ, ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣ ଯେତେ ଜ୍ଞାନ ବାଣ୍ଟନ୍ତୁ ନା କାହିଁକି, କିନ୍ତୁ ସେ ବିଷୟକୁ ନେଇକି ଆପଣ ନିଜକୁ କେବେ ପ୍ରମାଣିତ କରନ୍ତୁ ନା ଯେ ମୁଁ ଧାର୍ମିକ। ଧାର୍ମିକ ଆପଣ ନୁହନ୍ତି। ଧାର୍ମିକ ସେ ହେଉଛନ୍ତି, ସେ ପ୍ରଭୁ ହେଉଛନ୍ତି, ଯେଉଁ ପ୍ରଭୁ ଆପଣଙ୍କୁ ସେବା ପାଇଁ ବାଛିଛନ୍ତି, ଆପଣ ଆହ୍ୱାନ କରିଛନ୍ତି, ଆପଣଙ୍କୁ ଡାକିଛନ୍ତି। ସେ ହେଉଛନ୍ତି ଧାର୍ମିକ। ଆପଣ ତାଙ୍କ ଧାର୍ମିକର ଅନୁସରଣ କରୁଛନ୍ତି। ତେଣୁ ନିଜକୁ କେବେ ଧାର୍ମିକ ବୋଲି କେବେ ନିଜକୁ ଦେଖେଇ ହୁଅନ୍ତୁ ନାହିଁ। ନିଜକୁ ଧାର୍ମିକ ବୋଲି କେଉଁଠି ଆପଣ ପ୍ରୁଭ୍ କରନ୍ତୁ ନାହିଁ। ସଦାସର୍ବଦା କୁହନ୍ତୁ, ଧାର୍ମିକ ନିକଟକୁ ମୁଁ ଆସିଅଛି ଆଉ ଧାର୍ମିକର ସେବା କରିବା ନିମନ୍ତେ ମୁଁ ଆସିଅଛି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଧାର୍ମିକ। ମୁଁ ତାଙ୍କର ଜଣେ ସେବକ, ମୁଁ ଜଣେ ତାଙ୍କର ସନ୍ତାନ, ମୁଁ ଜଣେ ତାଙ୍କର ପ୍ରଭୁଙ୍କର ଜଣେ ଲୋକ। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧାର୍ମିକ କେହି ନାହାନ୍ତି, ଧାର୍ମିକ ଜଣେ ସୁଦ୍ଧା ନାହାନ୍ତି, ସାଧୁ ପାଉଲ କହୁଛନ୍ତି। ରହୁଛି, ନମସ୍କାର।